ପିଲାମାନେ ତୁମ ସମସ୍ତଙ୍କୁ ଅନଲାଇନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2 କରିବା ଏବଂ ଆମେ ଅଭ୍ୟାସ କାର୍ଯ୍ୟଟା କରିବା ପୂର୍ବରୁ କିଛି ଯେଉଁ ନିୟମ ଅଛି ବିଭାଜ୍ୟତା ନିୟମ ସେଗୁଡ଼ିକୁ ଆମେ ଭଲ ଭାବରେ ଜାଣିନେବା, ଯେଉଁଟା ଦ୍ୱାରା କି ଆମେ କରିପାରିବା। 2 ଦ୍ୱାରା ବିଭାଜ୍ୟତା ନିୟମ। ତାହେଲେ ପିଲାମାନେ ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ ତାହା 2 ଦ୍ୱାରା ବିଭାଜ୍ୟ। ତାହେଲେ ମୁଁ ଗୋଟେ ସଂଖ୍ୟା ନେଉଛି, ଧରାଯାଉ 28 ଗୋଟେ ସଂଖ୍ୟା। ଏହାର ଏକକ ଘର ଅଙ୍କ ଆଉ ଦଶକ ଘର ଅଙ୍କ। ଏକକ ଘର ଅଙ୍କରେ କିଏ ଅଛି? ଆମର ଏକକ ଘର ଅଙ୍କରେ 8 ଅଛି। ତାହେଲେ ନିୟମ ଅନୁସାରେ ପିଲେ ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, 8 ଅଛି, ଏହାର ଏକକ ସ୍ଥାନରେ 8 ଅଛି, ତେଣୁ এই 28 ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। ସେଇଭଳି ଯେକୌଣସି ସଂଖ୍ୟା ଦେଇଥିବ ତୁମେମାନେ କରିପାରିବ। 3 ଦ୍ୱାରା ବିଭାଜ୍ୟତା ନିୟମ। ଦେଖ ପିଲେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ମୁଁ ଧରାଯାଉ ଗୋଟେ ସଂଖ୍ୟା ନେଲି 34। 34 ସଂଖ୍ୟାର ତାର ଅଙ୍କ ଗୁଡ଼ିକ କେତେ କେତେ ଅଛି? ଗୋଟେ ହେଉଛି 3 ଆମେ ମିଶାଇ ଦେବା। 3 ମିଶାଣ 4 କେତେ ହେଲା? 7। ତାହେଲେ 3 କ ପଣିକିଆରେ ପିଲେ 7 ଅଛି କି ନାହିଁ? ତେଣୁ এই ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ନୁହଁ। ସେଇଭଳି ଆଉ ଗୋଟେ ମୁଁ ସଂଖ୍ୟା ନେଲି 33। 33ରେ ଅଙ୍କ ଗୁଡ଼ିକ ମିଶାଅ। 3 ମିଶାଣ 3 କେତେ ହେଲା? 6। ତାହେଲେ 3 କ ପଣିକିଆରେ 6 ଅଛି କି ନାହିଁ ପିଲେ? 6 ଅଛି। 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଆମର 33 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ପିଲାମାନେ? ଏବେ ଦେଖ ପିଲାମାନେ, 4 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ସଂଖ୍ୟା ନେଇକି ଦେଖିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ, ମୁଁ ଧରାଯାଉ ଗୋଟେ ସଂଖ୍ୟା ଲେଖିଲି 428। 428 ସଂଖ୍ୟାରେ ଆମର ଦଶକ ସ୍ଥାନରେ କିଏ ଅଛି? 2 ଅଛି। ଆଉ ଏକକ ସ୍ଥାନରେ କିଏ ଅଛି? 8 ଅଛି। ତାହେଲେ ଦଶକ ଆଉ ଏକକ ସ୍ଥାନକୁ ନେଇ ଗଠିତ ହେଲା କ'ଣ? ସଂଖ୍ୟାଟି 28। ତାହେଲେ 4 କ ପଣିକିଆରେ 28 ଅଛି କି ନାହିଁ ପିଲେ ଦେଖିଲ? 4 7 28 ଅଛି। ତାହେଲେ 28 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେଣୁ 428 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5 ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଯେକୌଣସି ସଂଖ୍ୟାର ତାର ଏକକ ଘର ଅଙ୍କ କ'ଣ ଥିବ? 0 ବା 5 ଥିବ, ତାହେଲେ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଧରାଯାଉ ମୁଁ 2ଟି ସଂଖ୍ୟା ନେଲି, ଗୋଟେ ନେଲି ମୁଁ 10 ଆଉ ଗୋଟେ 15। ତାହେଲେ ପିଲେ ଦେଖ, 10ରେ ଆମର ଏକକ ଘର ଅଙ୍କ 0 ଅଛି ଆଉ 15ରେ ଏକକ ଘର ଅଙ୍କ 5 ଅଛି। ତାହେଲେ ଏଇ ଦୁଇଟି ଯାକ ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ। ସେହିପରି ତୁମେ ଅଲଗା ସଂଖ୍ୟା ଦେଇଥିଲେ ଜାଣିପାରିବ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହଁ। 6 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଉଭୟ, ସେ କହିଛି ପିଲେ ଦେଖ, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ମାନେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ତାହେଲେ ଏମିତି ଗୋଟେ ସଂଖ୍ୟା ଆମେ ନେବା ଯେଉଁଟାକି 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ। ଧରାଯାଉ ମୁଁ ଗୋଟେ ସଂଖ୍ୟା ନେଲି 12। 12 ସଂଖ୍ୟାଟି ଆମର 2 ଦ୍ୱାରା ମଧ୍ୟ ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଥିଲା? ନା ଏକକ ସ୍ଥାନ ଅଙ୍କ କ'ଣ ଥିବ? 0, 2, 4, 6, 8 ଥିବ। ତାହେଲେ ଏଠି ଏକକ ଘର ଅଙ୍କ ଆମର 2 ଅଛି, ତେଣୁ 12 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏବଂ 3ର ନିୟମ କ'ଣ ଥିଲା? ନା ଯେଉଁ ସଂଖ୍ୟାର ତାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏହାର ଅଙ୍କମାନଙ୍କୁ ମିଶାଇ ଦିଅ। 1 ମିଶାଣ 2 କେତେ ହେଲା? 3। ତାହେଲେ 3 ସଂଖ୍ୟାଟି ମଧ୍ୟ କ'ଣ? 3 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ଆମେ ଏବେ ଯେକୌଣସି ସଂଖ୍ୟା ଦେଇଥିଲେ ଆମେ ଜାଣିପାରିବା 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ସଂଖ୍ୟାଟି। 8 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ଏଇ ନିୟମଟି ଆମର 4 ଦ୍ୱାରା ବିଭାଜ୍ୟତା ନିୟମ ପରି ହେଇଛି, ନାଇଁ କି?
ताहले से कौन कही 4 अंक बा ताठारू अधिक अंक विशिष्ट संख्यार शतक दशक और एकक अंक द्वारा गठित संख्या आमर 8 द्वारा विभाज्य हम जदि हम ताहले से संख्याटी 8 द्वारा विभाज्य। ताहले आमे गोटे संख्या नहीं कि देखिबा मु धरा जो गोटे संख्या नेली 4515 ताहले पिला माने 515 संख्याटी आमर 8 द्वारा विभाज्य हेबनी तेणु कि आमर पूरा संख्याटी मध्य 8 द्वारा विभाज्य नुह। 9 द्वारा विभाज्यता नियम जो संख्यार अंक मानकर समष्टि 9 द्वारा विभाज्य से संख्याटी 9 द्वारा विभाज्य। ताहले पिला माने मने पकाओ आमर यही नियमटी कहा परी होईची आमर 3 रो नियम परी होईची 3 रो विभाज्यता नियम जो संख्यार अंक मानकर समष्टि 3 द्वारा विभाज्य से संख्याटी 3 द्वारा विभाज्य सेहीपरि जो संख्यार अंक मानकर समष्टि 9 द्वारा विभाज्य से संख्याटी 9 द्वारा विभाज्य। ताहले मु गोटे संख्या नउची 99 संख्याटी रे दुईटी अंक अछि 9 मिश्रण 9 ताकू जदि आमे मिसै देले केते हला 18 संख्याटी 9 द्वारा विभाज्य तेणु 99 संख्याटी मध्ये 9 द्वारा विभाज्य। 11 द्वारा विभाज्यता नियम जो संख्यार डाहाणरू अजुग्म स्थानीय अंक मानकर समष्टि और जुग्म स्थान रे थिबा अंक मानकर समष्टिर पार्थक्य 0 बा 11 रे एक गुणितक संगे समान से संख्या 11 द्वारा विभाज्य। ताले पिला माने कोसे कौन कही एटारे ना जो संख्या गोटे संख्यार डाहाण पटु धरा जो मु गोटे संख्या नेली 1331 से ता नियम अनुसार देख पिले से डाहाण पटु कही सब डाहाण पटु देखिबो डाहाणरू अजुग्म स्थानीय अंक मानकर समष्टि अजुग्म स्थान रे किए अछि हमर 1 अछि 3 अछि ता समष्टि केते हला 4 सेही भली जुग्म स्थान रे थिबा अंक मानकर समष्टि जुग्म स्थान रे हमर 3 अछि 3 मिश्रण 1 4 हला सेही 4 ताले 4 फेडाण 4 जदि आमे करिबा ताले केते हबो 0 ताले एई संख्याटी हमर 11 द्वारा विभाज्य पार्थक्य 0 हला सेही भली जे कोनोसी संख्या देइथिबो तुमे माने नियम अनुसार करि परिबो। पिला माने विभाज्यता नियम तो आमे सब जानिले एबे आमे अभ्यास कार्य 2.2 टी को करिबा। ताहले प्रश्न कोन कहिचे विभाज्यता नियम को व्यवहार करी तले दिया जाइथिबा संख्या गुडी को 2 द्वारा 3 द्वारा 4 द्वारा 5 द्वारा 6 द्वारा 8 द्वारा 9 द्वारा 11 द्वारा विभाज्य कि नुहे परीक्षा कर और जो संख्या द्वारा विभाज्य सही संख्या तले थिबा कोठरी रे ठीक चिन्ह दियो। ताहले पिला माने देखो प्रथमे आमे केउ संख्या एटी संख्या गुडी को सब देइची बाम पटरे केउ संख्या गुडी को 2 द्वारा विभाज्य प्रथमे देखिबा। ताहले प्रथम संख्याटी होची 990 संख्याटी 2 द्वारा विभाज्य तापरे 1586 ये मध्य 2 द्वारा विभाज्य 400 संख्याटी मध्य 2 द्वारा विभाज्य ए संख्याटी मध्य 2 द्वारा विभाज्य ए संख्या मध्य 2 द्वारा विभाज्य ए संख्या मध्य 2 द्वारा विभाज्य केवल ए तल संख्याटी 2 द्वारा विभाज्य नुहे कारण तार एकक घर अंक 9 अछि। सेही भली 3 द्वारा क्यों संख्या गुडी का विभाज्य 990 3 द्वारा विभाज्य ता 3 द्वारा विभाज्य नुह एटा भी 3 द्वारा विभाज्य नुह ए संख्याटी 3 द्वारा विभाज्य ए संख्या मध्य 3 द्वारा विभाज्य ए संख्या 3 द्वारा विभाज्य ए 3 द्वारा विभाज्य ए संख्या 3 द्वारा विभाज्य ए संख्या मध्य 3 द्वारा विभाज्य। सेही भली 4 द्वारा क्यों संख्या गुडी का विभाज्य प्रथम संख्याटी 4 द्वारा विभाज्य नुहे द्वितीय संख्याटी 4 द्वारा विभाज्य नुह तृतीय संख्याटी हमर 4 द्वारा विभाज्य तापर संख्याटी 4 द्वारा विभाज्य नुह तातर संख्या 4 द्वारा विभाज्य नुह ए संख्या मध्य 4 द्वारा विभाज्य नुह ए संख्याटी 4 द्वारा विभाज्य एवं ए संख्याटी मध्य 4 द्वारा विभाज्य ए संख्याटी 4 द्वारा विभाज्य नुह। सेही भली 5 द्वारा केउ संख्या गुडी का विभाज्य प्रथम संख्याटी 5 द्वारा विभाज्य तापर संख्या विभाज्य नुहे तापर संख्या विभाज्य तापर संख्या विभाज्य नुह
ତାପର ସଂଖ୍ୟା ବିଭାଜ୍ୟ, ତାପର ସଂଖ୍ୟା ବିଭାଜ୍ୟ ନୁହଁ, ତାପର ସଂଖ୍ୟା ମଧ୍ୟ ବିଭାଜ୍ୟ ନୁହଁ, ତାପର ସଂଖ୍ୟା ବିଭାଜ୍ୟ, ତାପର ସଂଖ୍ୟା ବିଭାଜ୍ୟ ନୁହଁ। ସେଇଭଳି 6 ଦ୍ୱାରା ବିଭାଜ୍ୟ। ତାହେଲେ କେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟା ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତାହେଲେ ଉଭୟ ଦ୍ୱାରା ବିଭାଜ୍ୟ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ଏହି ସଂଖ୍ୟା ମଧ୍ୟ 6 ଦ୍ୱାରା ବିଭାଜ୍ୟ। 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 ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହଁ। ଆଉ ଏହି ସଂଖ୍ୟା ମଧ୍ୟ 6 ଦ୍ୱାରା ବିଭାଜ୍ୟ ନୁହଁ। ସେଇଭଳି 8 ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଥମ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ। ଦ୍ୱିତୀୟ ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହଁ। ତୃତୀୟ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟା ବିଭାଜ୍ୟ ନୁହଁ। ତାପର ସଂଖ୍ୟା ମଧ୍ୟ ନୁହଁ। ତାପର ସଂଖ୍ୟା ମଧ୍ୟ ନୁହଁ। ତାପର ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହଁ। ସେଇଭଳି ଏବେ 9 ଦ୍ୱାରା ବିଭାଜ୍ୟତା। କେଉଁ କେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ? ପ୍ରଥମ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଦ୍ୱିତୀୟ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହଁ। ତାପର ସଂଖ୍ୟା ମଧ୍ୟ ବିଭାଜ୍ୟ ନୁହଁ। ତାପର ସଂଖ୍ୟା ମଧ୍ୟ ବିଭାଜ୍ୟ ନୁହଁ। ତାପର ସଂଖ୍ୟା ମଧ୍ୟ ବିଭାଜ୍ୟ ନୁହଁ। ତାପର ସଂଖ୍ୟାଟି ବିଭାଜ୍ୟ 9 ଦ୍ୱାରା। ତାପର ସଂଖ୍ୟା ବିଭାଜ୍ୟ ନୁହଁ। ତାପର ସଂଖ୍ୟା ବିଭାଜ୍ୟ ଏବଂ ତାପର ସଂଖ୍ୟା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ସେହିଭଳି 11 ଦ୍ୱାରା ପ୍ରଥମ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଦ୍ୱିତୀୟ ସଂଖ୍ୟା ନୁହଁ। ତୃତୀୟ ସଂଖ୍ୟା ନୁହଁ। ତାପର ସଂଖ୍ୟା ଚତୁର୍ଥ ସଂଖ୍ୟାଟି ବିଭାଜ୍ୟ। ପଞ୍ଚମ ସଂଖ୍ୟାଟି ମଧ୍ୟ ବିଭାଜ୍ୟ। ତାପର ସଂଖ୍ୟା ନୁହଁ। ତାପର ସଂଖ୍ୟା ନୁହଁ। ତାପର ସଂଖ୍ୟା ନୁହଁ ଏବଂ ଶେଷ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ ଏଇଭଳି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ 2.2ଟିକୁ କରିବ।